ଇଥିକ୍ସ ଆଣ୍ଡ ଭାଲ୍ୟୁର ପ୍ରିଭିୟସ୍ ର କୋଶ୍ଚିନ୍ ଯିଏ ବି ଜାଣିବ ସିଏ ଭଲ ରେଜଲ୍ଟ କରିବ, କାହିଁକି ନା ଇଥିକ୍ସ ଆଣ୍ଡ ଭାଲ୍ୟୁଟା କ'ଣ ଆର୍ଟ୍ସ ସାଇନ୍ସ କମର୍ସ ସବୁ ପିଲାମାନଙ୍କ ପାଇଁ, ଆଉ ପ୍ରିଭିୟସ୍ ର କୋଶ୍ଚିନ୍ ଯିଏ ଜାଣିଲା ସିଏ ଭଲ ରେଜଲ୍ଟ କଲା, କାହିଁକି ନା ପ୍ରିଭିୟସ୍ ର କୋଶ୍ଚିନ୍ ତମକୁ 95% ଭଳିଆ ସେ ହେଲ୍ପ କରିଥାଏ, ଯେ ମାନେ ଜଣେଇଥାଏ ଯେ ତମର ଏହିପରି କୋଶ୍ଚିନ୍ ଆସୁଛି ଆଉ ଏହିପରି ହିଁ ତମର କୋଶ୍ଚିନ୍ ଆସିବ। ଆରି ଭିତରୁ ହିଁ ବହୁତ କୋଶ୍ଚିନ୍ ଆସିଥାଏ, ବହୁତ ପିଲା ବି କ'ଣ କରିଥାନ୍ତି ନା ଭଲ ରେଜଲ୍ଟ କରିଥାନ୍ତି, ଥାର୍ଡ଼ ସେମିଷ୍ଟାର ବି କରିଛନ୍ତି ଆଉ ଆମର ସେକେଣ୍ଡ ସେମ ଯେତେ ପିଲା ବି ସମସ୍ତେ ପ୍ରିଭିୟସ୍ ର କୋଶ୍ଚିନ୍ ଦେଖିକିନି ହିଁ ଯାଇକିନି ଭଲ ରେଜଲ୍ଟ କରୁଛନ୍ତି। କିନ୍ତୁ ଗୋଟେ କଥା କ'ଣ ନା, ଯେଉଁମାନେ ଆଗରୁ ପଢ଼ିଛନ୍ତି ସେମାନେ ଟିକେ ଭଲ ରେଜଲ୍ଟ କରନ୍ତି, ଯେମିତିକି ଆମର 25ରୁ ହେଇଗଲା ତ ମାନେ ଯେଉଁମାନେ ଆଗରୁ ପଢ଼ିଛନ୍ତି ସେ କ'ଣ କରିଥିବେ ନା 24 ରଖନ୍ତି, 23 ରଖନ୍ତି, 25 ବି ମଧ୍ୟ ରଖିଥାନ୍ତି ପିଲାମାନେ। କିନ୍ତୁ ଯିଏ ଏବେ ପଢ଼ିକିନି ରିସେଣ୍ଟ ଏବେ ପଢ଼ିକିନି କାଲି ଯାଉଛି ସିଏ ବି ଭଲ ରେଜଲ୍ଟ କରିବ, କାହିଁକି ନା ସେ ପ୍ରିଭିୟସ୍ ର କୋଶ୍ଚିନ୍ ଦେଖୁଛି ଆଉ ସିଲେକ୍ସନ୍ କୋଶ୍ଚିନ୍ ଦେଖୁଛି ସବୁକିଛି ଦେଖିକି ଯାଉଛି, ତ ସିଏ ବି ମଧ୍ୟ ସେ 20ରୁ ମାନେ 25ରୁ 20 ରଖିବ ନହେଲେ 22 ରଖିବ, ସିଏ ବି ଭଲ ରେଜଲ୍ଟ କରିବ। ଠିକ୍ ଅଛି, ଆ ପରେ ଆମର ସିଲେକ୍ସନ୍ ବି ଆସୁଛି, ସେଥିପାଇଁ ତମକୁ କ'ଣ ୱେଟ୍ ଟିକେ କରିବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମେ ଦେଖ ତମର ସିଲେକ୍ସନ୍ କ'ଣ ରହିଛି, କ'ଣ କେତେ 5ଟା ରହିଛି ଆମେ ଦେଖିବା ଆଉ ତାର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଦେଖ ଏକ ମାର୍କିଆ 5ଟା ଯେକୌଣସି ଦେଖ 5ଟି ପ୍ରଶ୍ନର ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି, ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ, ମନେ ରଖିବ ସବୁବେଳେ। ଦେନ୍ ପ୍ରଥମେ ଦେଖ ଜ୍ଞାନର ଏକ ଉତ୍ସ ଉଲ୍ଲେଖ କର। ଠିକ୍ ଅଛି, ଜ୍ଞାନ ମାନେ ରାଇଟ୍ ସୋର୍ସ ଅଫ୍ ନଲେଜ୍, ଜ୍ଞାନର ଗୋଟେ ଉତ୍ସ ଉଲ୍ଲେଖ କର। ଆମେ ଜ୍ଞାନ କେମିତି ଆହରଣ କରିଥାଉ, ଶିକ୍ଷା ଦ୍ୱାରା ହିଁ ଆହରଣ କରିଥାଉ ନାହିଁ କି? ତ ଏଠି ତମେ ମାନେ କ'ଣ ଶିକ୍ଷା ବି ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ, ଶିକ୍ଷା ଲେଖିବ ନହେଲେ ଆଉ କେଉଁଭଳି ନା ଏକ୍ସପିରିଏନ୍ସ, ଆମେ ଏକ୍ସପିରିଏନ୍ସ ବା ଅନୁଭୂତି ଦ୍ୱାରା ହିଁ ଆମେ କ'ଣ କରିଥାଉ ନା ଜ୍ଞାନ ଆହରଣ କରିଥାଉ ନାହିଁ କି? ଆଚ୍ଛା, ତାପରେ ଦେଖ ତୁମେ ଶିକ୍ଷା ଲେଖିଲେ ଚଳିବ, ଏକ୍ସପିରିଏନ୍ସ ବା ଅନୁଭୂତି ଲେଖିଲେ, ଯେଉଁମାନେ ଇଂଲିଶରେ ଦେଉଛ ଏକ୍ସପିରିଏନ୍ସ ଲେଖିବ ଆଉ ଯେଉଁମାନେ ଓଡ଼ିଆରେ ଦେଉଛ ସେମାନେ ଶିକ୍ଷା ଲେଖ ନହେଲେ ଅନୁଭୂତି ଲେଖ, ଦୁଇଟାରେ ଯେଉଁଟା ବି ଲେଖିଲେ ତୁମର ଚଳିବ। ଦେନ୍ ଦେଖ ହ୍ୱାଟ୍ ଇଜ୍ ଆବିଲିଟି ଟୁ ଲର୍ନ, ଦେଖ ଶିକ୍ଷଣ ଦକ୍ଷତା କହିଲେ ତୁମେ କ'ଣ ହଉଛ, ଶିକ୍ଷଣ ଦକ୍ଷତା। ଠିକ୍ ଅଛି, ଶିକ୍ଷଣ ଦକ୍ଷତା ମାନେ କ'ଣ, ଆମେ ଶିକ୍ଷଣ ଦକ୍ଷତା ମାନେ କ'ଣ, ତୁମେ ଯାହା ଶିଖିଲ ତୁମ କଲେଜରେ ଯାହା ପଢ଼ା ହେଉଛି, ଠିକ୍ ଅଛି, ତୁମେ ଯାହା ଶିଖିଲ ତୁମ କଲେଜରେ ଯାହା ପଢ଼ା ହେଉଛି ତାକୁ କୁହାଯାଏ ଯେ ଶିକ୍ଷଣ ଦକ୍ଷତା, ବୁଝିପାରିଲ କି ନାହିଁ? ଆଚ୍ଛା, ଦେନ୍ ଦେଖ ସି ଦେଖ ଗିଭେନ୍ ପଜିଟିଭ ଫଙ୍କସନ୍ ଅଫ୍ କନଫ୍ଲିକ୍ଟ, ହେଲା ମାନେ ସଂଘର୍ଷର ଏକ ଅସ୍ଥି ସୂଚକ ପ୍ରକାର ସେ ଉଲ୍ଲେଖ, ସଂଘର୍ଷର ଏକ ଅସ୍ଥି ସୂଚକ ପ୍ରକାର ସେ ମାନେ ସଂଘର୍ଷର ଏକ ଅସ୍ଥି ସୂଚକ ପ୍ରକାର, ଏଇଟା କ'ଣ ହବ ନା ମାନେ ଆନ୍ସର୍ ହବ କିଛି ମାନେ ନୂଆ କିଛି ନୂତନ ଚିନ୍ତାଧାରା ସୃଷ୍ଟି କରିବା, ଯେମିତିକି ହେଇଗଲା ଆମର ଏଆଇ, ଏଆଇଟା ମାନେ କ'ଣ ନୂଆ ନୂତନ ବାହାରିଛି କି ନାହିଁ, ତେଣୁ ସେମିତି ଆମେ କିଛି ନୂତନ ନୂତନ ଚିନ୍ତାଧାରା ସୃଷ୍ଟି କରିବା ମାନେ ପ୍ରଡ୍ୟୁସ୍ ନ୍ୟୁ ଆଇଡ଼ିଆ, ହେଲା ପ୍ରଡ୍ୟୁସ୍ ନ୍ୟୁ ଆଇଡ଼ିଆ, ନୂତନ ଚିନ୍ତାଧାରା ସୃଷ୍ଟି କରିବା। ଠିକ୍ ଅଛି, ଆର ଆନ୍ସର୍ ହେଇଯିବ ନୂତନ ଚିନ୍ତାଧାରା ସୃଷ୍ଟି କରିବା। ଦେନ୍ ଦେଖ ରାଇଟ୍ ଅନ୍ ବେନିଫିଟ୍ସ ଅଫ୍ ହଷ୍ଟେଲ୍ ଲାଇଫ୍, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଲେଖିବ ଏଇଟା, କେହି ଛାଡ଼ି ଆସିବନି, ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଯଦି ଆସିବ ସମସ୍ତେ ଲେଖିବ। ଠିକ୍ ଅଛି, ଦେଖ ଛାତ୍ରବାସ ଜୀବନରେ ଗୋଟିଏ ଉପକାରିତା ଉଲ୍ଲେଖ କର, ଛାତ୍ରବାସ ଜୀବନରେ ଗୋଟିଏ ଉପକାରିତା ମାନେ ତମେ କ'ଣ ଉପକାରିତା କରୁଛ ସେଇଟା ତମେ ଲେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ତ କହିବି ମାନେ ଆତ୍ମନିର୍ଭରଶୀଳତା ମାନେ ସେଲ୍ଫ ଡିପେଣ୍ଡେଣ୍ଟ। ଠିକ୍ ଅଛି, ତାପରେ ଦେଖ ଏଇ ଦେଖ ଦେଖ କ'ଣ ଦେଇଛି ନା ବୌଦ୍ଧିକ ସମ୍ପତ୍ତିର ଅଧିକ ଅଧିକାରର ଉଲ୍ଲଙ୍ଘନ ଏକ ଉଦାହରଣ ଦିଅ, ବୌଦ୍ଧିକ ସମ୍ପତ୍ତିର ମାନେ ଅଧିକାରର ଏକ ଉଲ୍ଲଙ୍ଘନ ଉଲ୍ଲଙ୍ଘନର ଉଦାହରଣ। ଏଠି ଦେଖ ତମେ ଗୋଟେ ଗୋଟିଏ ଉଦାହରଣ ଲେଖିବ ବା ଏକ ଉଦାହରଣ ଲେଖିବ, ସେଇଟା କ'ଣ ରହିବ ନା ବୌଦ୍ଧିକ ସମ୍ପତ୍ତି ମାନେ ଏଇଠି କ'ଣ ମାନେ ଦେଖ ତମେ ଧର ଆଡିଡାସ୍ ଜାଣିଛ, ଆଡିଡାସ୍ ଆଡିଡାସ୍ ଜାଣିଥିବ ବ୍ରାଣ୍ଡ ଗୋଟେ, ହେଲା ଆଡିଡାସ୍ର ଧର ଜୋତାକୁ ଆମେ ଆଡିଡାସ୍ ଜୋତାଟା କିଣୁଛୁ କି ନାହିଁ, ତାର ଯେତିକି ପ୍ରାଇସ୍ ଆମେ କ'ଣ ଯଦି ଆଡିଡାସ୍କୁ ଆଡିଡାସ୍ର ଧର ଏକ୍ଜାମ୍ପଲ୍ ଦେଉଛି 1200 ଟଙ୍କା ଧର ତମର ପ୍ରାଇସ୍ ଥିବ ଆଡିଡାସ୍ ଗୋଟେ ଜୋତା ଧର ଗୋଟେ ଏକ୍ଜାମ୍ପଲ୍, କିନ୍ତୁ ତମକୁ ଡୁପ୍ଲିକେଟ୍ ବି ଆଡିଡାସ୍ ମିଳୁଛି କି ନାହିଁ, ଡୁପ୍ଲିକେଟ୍ ବି ତମକୁ ସେଇ 500-600 ଟଙ୍କାରେ ମିଳିଯାଉଛି, ତ ଆମେ ଯେଉଁ ଆଡିଡାସ୍ ବ୍ରାଣ୍ଡକୁ ଆମେ ଯେଉଁ ଡୁପ୍ଲିକେଟ୍ ଷ୍ଟିକର୍ ମାରିକିନି ବିକୁଛେ ତାକୁ ସେଇ ଯେଉଁ ବୌଦ୍ଧିକ ସମ୍ପତ୍ତିର ଉଲ୍ଲଙ୍ଘନ ବୋଲି କୁହାଯାଏ। ଠିକ୍ ଅଛି, ମାନେ ଆମେ ଯେଉଁ ଓରିଜିନାଲରୁ ଡୁପ୍ଲିକେଟ୍ କରୁଛେ ତାକୁ ସେଇ ବୌଦ୍ଧିକ ସମ୍ପତ୍ତିର ଅଧିକାର ବୋଲି କୁହାଯାଏ, ବୁଝିପାରିଲ କି ନାହିଁ? ଏବେ ତାପରେ ଏବେ ଦେଖ ରାଇଟ୍ ଅନ୍ ଇମ୍ପୋର୍ଟାନ୍ସ ଅଫ୍ କରିକୁଲମ୍ ଆକ୍ଟିଭିଟି, ମାନେ ପାଠ୍ୟକ୍ରମ କାର୍ଯ୍ୟବଳୀର ଗୋଟିଏ ଗୁରୁତ୍ୱ ଲେଖ, ପାଠ୍ୟକ୍ରମ କାର୍ଯ୍ୟବଳୀର ଆମେ ଗୋଟେ ଗୁରୁତ୍ୱ ଲେଖିବା, ମାନେ ପାଠ୍ୟକ୍ରମର କାର୍ଯ୍ୟବଳୀ ମାନେ କାର୍ଯ୍ୟବଳୀ କ'ଣ ଛାତ୍ରମାନଙ୍କର କ'ଣ
ଜ୍ଞାନ ହୋଇପାରିବ, ଗୋଟେ କାର୍ଯ୍ୟଭଳି ଦକ୍ଷତା ହୋଇପାରିବ, ନୈତିକତା ହୋଇପାରିବ, ଠିକ୍ ଅଛି, ଆକୁ ତିନିଟା ଯୋଉଟା ଲେଖିଲେ ଚଳିବ। ଇଏ ଦେଖ କ'ଣ ଦେଇଛି ନା, ରାଇଟ୍ ୱାନ୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆନ୍ ଇଫେକ୍ଟିଭ୍ ଲିଡର, ମାନେ ଜଣେ ସଫଳ ଉଦ୍ୟମୀ ନେତାର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ଉଲ୍ଲେଖ କରୁଛି। ଜଣେ ଗୋଟେ ଗୋଟେ ନେତା ସଫଳ ହେଇଛି କେମିତି, ତାର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ଆମେ ଏଠି ଲେଖିବା। କ'ଣ ଲେଖିବା ଦେଖ, ଜଣେ ସଫଳ ହେଇଛି ମାନେ ତା ପାଖରେ ଗୋଟେ ଗୁଣ ମାନେ କ'ଣ ଥିବ ନା, ଦୃଢ଼ ମନୋବଳ ତା ପାଖରେ ଥାଏ, ଠିକ୍ ଅଛି, ମାନେ ଭଲ ଗୁଣ, ଗୋଟେ ଦୃଢ଼ ମନୋବଳ ଥାଏ, ନେଭର ଗିଭ୍ ଅପ୍, କେବେ ବି ହାର ମାନିବନି, ସେ ଜାଣିଛି ଯେ ମୁଁ ପାରିବି, ହେଲା ଗୋଟେ ଜିନିଷ ମୁଁ ପାରିବି ବାସ ସେଇଟା, ବୁଝିପାରିଲ କି ନାହିଁ, ମାନେ ଦୃଢ଼ ମନୋବଳ, ଠିକ୍ ଅଛି। ତାପରେ ଦେଖିବା ଆମର 2 ମାର୍କିଆ, ଦେଖ 2 ମାର୍କ ସବୁ କ'ଣ ସବୁ ଦେଇଛି ନା, 2 ମାର୍କ ଆମକୁ ଏଠି 5ଟି ଲେଖିବାକୁ ପଡ଼ିବ, ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଦେଖ ଭଲ ଭାବରେ ଦେଖିନିଅ, କ'ଣ ଦେଇଛି ନା, ଛାତ୍ର ବିଫଳତାର କାରଣ କ'ଣ, କ'ଣ ବି ଲେଖି ଦେଇଥିବ, ତମର ଏଠି ଲେଖିନି କିନ୍ତୁ କାରଣ ମାନେ ତାର କାରଣ ଲେଖିବ, କାହିଁକି ଛାତ୍ରମାନେ ବିଫଳ ହେଉଛନ୍ତି। ମୁଁ ତ କହିବି ଏଠି ଗେମ୍ ଖେଳିକିନି ବିଫଳ ହେଇଯାଉଛନ୍ତି, କାହିଁକିନା ବହୁତ ପିଲାମାନେ ସେ ଗେମ୍ ଫେମ୍ ଖେଳୁଛନ୍ତି, ସେଇ ନାଗି ହେଉଛି, ଠିକ୍ ଅଛି। ତ ମେନ୍ କଥା ହେଉଛି ତମେମାନେ ଯଦି PDF ମଧ୍ୟ ତମର ଇଥିକ୍ସ ଆଣ୍ଡ ଭାଲ୍ୟୁର ନାହିଁ, ତାହେଲେ ଆମର ଟେଲିଗ୍ରାମରେ ଲିଙ୍କ ଦିଆଯାଇଛି ଡେସ୍କ୍ରିପସନରେ, ସେଠି ଯାଇ ଡାଉନଲୋଡ଼ କରିପାରିବ, ଠିକ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବ, ଯାଇକିନି ଆରାମସେ ସେଠି ଡାଉନଲୋଡ଼ କରିପାରିବ। ତାପରେ ଦେଖ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଛାତ୍ର ବିଫଳତାର କାରଣ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଚିହ୍ନ ମାରିକିନି ରଖ। ଦେନ୍ ବି ଦେଖ ଶକ୍ତି ସମ୍ବଳ ସଂରକ୍ଷଣ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ତମର ଆସିବ, ଠିକ୍ ଅଛି, ଭଲ ଭାବରେ ଦେଖିନିଅ। ଦେଖ ହଷ୍ଟେଲ ଲାଇଫ, ଛାତ୍ର ଜୀବନ, ଛାତ୍ର ଜୀବନରେ ତମେ କ'ଣ ସବୁ କରୁଛ ଲେଖିବ। ତ କମ୍ୟୁନିଟି ଲାଇଫ, ଗୋଷ୍ଠୀଗତ ଜୀବନ, ଦେଖ ତାପରେ ତାପରେ ଦେଖ ଭାବଚର୍ଯ୍ୟ ନିୟନ୍ତ୍ରଣ, ପ୍ରାଜେଣ୍ଟ ଚେକିଂ, ତାପରେ ଦେଖ କନଫ୍ଲିକ୍ଟ ସଂଘର୍ଷ, ସବୁଜ ପ୍ରଚାରକ, ଏ ସବୁ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, VVI ମାରିକିନି ସମସ୍ତେ ରଖ। ଦେନ୍ ତମର ଦେଖ ପ୍ରକୃତ ବନ୍ଧୁ, ଏଇଟା ସମସ୍ତେ ଲେଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ କେହି ବି ଛାଡ଼ିବନି। ପ୍ରକୃତ ବନ୍ଧୁ ତ କାହାକୁ କୁହାଯାଏ ତମେ ଲେଖିବ, ଠିକ୍ ଅଛି, ପ୍ରକୃତ ବନ୍ଧୁ, ଠିକ୍ ଅଛି, ମାନେ କ'ଣ ମାନେ ଠିକ୍ ସମୟରେ ସାହାଯ୍ୟ କରିବା, ତା ଉପରେ ଟିକେ ଲେଖିବ। ତାପରେ ଦେଖ 5 ମାର୍କିଆ ତମର ଆସିଗଲା, 5 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେହି ବି ହାତ ଛଡ଼ା କରିବ ନାହିଁ, କାହିଁକିନା ସମୟ ଆଉ ତମ ପାଖରେ ନାହିଁ। ପ୍ରଥମେ ଦେଖ ଏକ ଛାତ୍ରର ଆନୁଷ୍ଠାନିକ ଯୋଗ୍ୟତା ଆଉ ଦକ୍ଷତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଗୋଟେ ଯୋଗ୍ୟତା, ଆନୁଷ୍ଠାନିକ ଯୋଗ୍ୟତା ଦକ୍ଷତା ତା ମଧ୍ୟରେ ତମେ ପାର୍ଥକ୍ୟ ଏଇଠି ଗୁଡ଼ା ମାନେ ପକେଇଥିବ, ତମେ ତାକୁ ଲେଖିବ, ଠିକ୍ ଅଛି, ଆଉ 5ଟି ପଏଣ୍ଟ ଦେଇକି ଲେଖିବ, 5ଟି ପଏଣ୍ଟ ଦେଇ ତମେ ଯଦି ଲେଖୁଛ ତାହେଲେ ତମକୁ ସେଠି ଭଲ ରେଜଲ୍ଟ ମିଳିବ, ଠିକ୍ ଅଛି। ତାପରେ ଦେଖ ଯୋଉ 2ଟା ତମକୁ ଯୋଉ 2ଟା ସୁବିଧା ଲାଗିବ ସେଟା ଲେଖିବ, କାରଣ ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆନ୍ତଃ ବ୍ୟକ୍ତିଗତ ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ପଲକ୍ଷଣ ଗୁଡ଼ିକ କ'ଣ ଆଲୋଚନା କର, ଦେଖିପାରୁଛ କୋଉଗୁଡ଼ା ସବୁ ଦେଇଛି। ତାପରେ ଦେଖ ଦେଖ ଶକ୍ତି ସମ୍ବଳର ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ସବୁ ବର୍ଣ୍ଣନା କର, ଶକ୍ତି ସମ୍ବଳର ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ, ଏସବୁ ପଦକ୍ଷେପ କ'ଣ ସବୁ ନିଆଯାଉଛି ତାହା ତ ମଧ୍ୟ PDFରେ ମଧ୍ୟ ସବୁ କିଛି ଅଛି। ତମେମାନେ ଯଦି ଭଲ ଏଠି ଦେଖ ତମକୁ କ'ଣ ଏଠି କେମିତି ଦଉଛି ନା, ଟିକେ ବୁଲେଇକିନି ଦଉଛି, ବୁଝିପାରୁଛ କି ନାହିଁ, ତ ଡାଇରେକ୍ଟ ଏଠି କ୍ୱେଶ୍ଚିନ୍ ପକଉନି, ତମର ଟିକେ ବୁଲେଇକିନି ଦଉଛି। ତମେମାନେ ଯଦି PDFକୁ ଟିକେ ଭଲ ଭାବରେ ଦେଖିନବ ତାହେଲେ ତମେମାନେ ଭଲ ରେଜଲ୍ଟ କରିଦେବ, ଠିକ୍ ଅଛି। ତାପରେ ଦେଖ ଟି ଦେଖ କ'ଣ ଦେଇଛି, ଦେଖ ଶିକ୍ଷାନୁଷ୍ଠାନ ଗୁଡ଼ିକର ପାଠ୍ୟକ୍ରମ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଗୁରୁତ୍ୱ, ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ କ'ଣ ଏଇଟା ଟିକେ ଭଲ ଭାବରେ ଦେଖିକିନି ଆସିବ VVI, ଠିକ୍ ଅଛି। ଆଉ ଦେଖ ତାପରେ କ'ଣ ଅଛି ନା, ଦେଖ ନୈତିକ ନେତୃତ୍ୱର ଅବଧାରଣ ଓ ଗୁଣାବଳୀ ବ୍ୟାଖ୍ୟା କର, ହେଲା ନୈତିକ ନେତୃତ୍ୱର ଅବଧାରଣ ଗୁଣାବଳୀ, ଦେଖ ବୁଲେଇକିନି ଟିକେ ପକଉଛି ନା ନାହିଁ, ତମେ ନିଜେ ବି PDF ଦେଖିଲେ ଜାଣିପାରିବ, ଠିକ୍ ଅଛି। ଆଚ୍ଛା ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ, ଆ ପରେ ଆମର କ'ଣ ସିଲେକ୍ସନ ମଧ୍ୟ ଲଙ୍କ କୋଶ୍ଚିନ୍ ଆସିବ, ତମେ ଟିକେ ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଆଜି ପାଇଁ ଥିଲା ଏତିକି ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।